ପରିବେଶ ସୁରକ୍ଷା ଜୀବନ ରକ୍ଷା। ଆଜି ହେଉଛେ ପରିବେଶ ଦିବସ ଆର୍ ଇଥିଲାଗି ରାଉରକେଲାନେ ଭିନ୍ ଭିନ୍ ଜାଗାନେ ପରିବେଶ ଦିବସକୁ ପାଳନ କରାଯାଇଛି। ଦେଖମା ଏଇ ଭିଡ଼ିଓନେ ମୁଇଁ ରସ୍ତା ବେହେରା ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ବଞ୍ଚିଲେ, ପରିବେଶ ସନ୍ତୁଳନ ରହିଲେ ଆମେ ବଞ୍ଚିବା। ଆମ ଜୀବନ ଧାରଣ ପାଇଁ ନିହାତି ଆବଶ୍ୟକ, କାରଣ ପ୍ରଥମ କଥା ଆପଣ ଜାଣିଥିବେ, କରୋନା ନିହାତି ଯେଉଁ ଏବେ ଗଲା, କରୋନାରେ ବଞ୍ଚିବାର ଗୋଟିଏ ହେଲା ଅକ୍ସିଜେନ, ଯେଉଁଟା ହିଁ ବୃକ୍ଷରୁ ମିଳିବ, ଗଛରୁ ମିଳିବ, ଆଉ ତା'ର ବିକଳ୍ପ ନାହିଁ। ତାପରେ ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ସେଇଠି ଗଛ କାଟିଦେଲେ କାର୍ବନ୍ ଡାଇଅକ୍ସାଇଡ଼ ବଢ଼ୁଛି, ଗ୍ଲାସିଅର ମେଲ୍ଟ ହେବାକୁ ଚାଲିଛି, ବର୍ତ୍ତମାନ ସମୁଦ୍ରର ଜଳପତନ ବି ବଢ଼ିଯିବ, ପ୍ରଳୟ ହୋଇଯିବ। ଆମେ ବଞ୍ଚିବାକୁ ହେଲେ ପରିବେଶ ହିଁ ବଞ୍ଚାଇବା ଦରକାର, ପରିବେଶର ସୁରକ୍ଷା କରିବା ଦରକାର, ଯେଉଁଟା ଆଦିମ କାଳରୁ ଆମର ଗୁରୁ ମୁନି ଋଷିମାନେ ଏହା କରୁଥିଲେ। ଏହା ହେଉଛି ଆମର ସଂସ୍କୃତି, ଆମେ ସଂସ୍କୃତିକୁ ଭୁଲି ଯାଉଛେ। ତେଣୁ ଏହି ସଚେତନତା ସୃଷ୍ଟି କରିବା ପାଇଁ ୟୁଥ୍ ହଷ୍ଟେଲ, ଭାରତ ସ୍କାଉଟ୍ ଗାଇଡ଼ ଏବଂ ଓଷ୍ଟା ଶିକ୍ଷକମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ବିଶ୍ୱ ପରିବେଶ ଦିବସ ପାଳନ କରିବା ପାଇଁ ଆସିଛୁ। ଗଛଟିଏ ଜୀବନଟିଏ, ତେଣୁ ଆମେ ଗଛକୁ ବଞ୍ଚାଇବା। ଗଛ ବଞ୍ଚାଇଲେ ଆମ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆମେ ଯେଉଁ କଳକାରଖାନା ସବୁ ସ୍ଥାପନ କରୁଛୁ, ତା'ପରେ ଯେଉଁ ପରିବେଶ ପ୍ରଦୂଷଣ ହେଉଛୁ, ଆମେ ତ ତା ପାଇଁ କ୍ଷତିଗ୍ରସ୍ତ ହେଉଛୁ, ବରଂ ଆମ ପିଢ଼ି ବି ତା ପାଇଁ କ୍ଷତିଗ୍ରସ୍ତ ହେବ। ତେଣୁ ଆମ ପିଢ଼ି ପାଇଁ ଆମକୁ ଜଙ୍ଗଲ ବଞ୍ଚିବାକୁ ପଡ଼ିବ। କୁନିପିନା ହିସାବରେ ମୁଁ ଗୋଟେ କହିବା ପାଇଁ ଚାହୁଁଛି କି ଯେମିତି ଆଜିକାଲି ପ୍ରଦୂଷଣ ହେଉଛି, ଗାଡ଼ି ମଟର ସଂଖ୍ୟା ବଢ଼ୁଛି, ସେମିତି ଯେତେବେଳେ ବେଶୀ ଦରକାର ଥିବ ଆମକୁ ସେତେବେଳେ ଆମେ ମଟରଯାନ ବ୍ୟବହାର କରିବା, ନହେଲେ ଆମେ ସାଇକେଲ କିମ୍ବା ପାଦରେ ଚାଲିକି ଯାଇପାରିବା। ଆଜି ଆମର ୟା ଉପରେ ବି ଡିବେଟ୍ କମ୍ପିଟିସନ୍ ଅଛି, ମାନେ ଆମେ ଏଇ ରାଲିଟା କରିବା ଦ୍ୱାରା ଏହା ସୂଚାଇବାକୁ ଚାହୁଁଛେ, ମାନବ ଜାତିମାନେ ଧୀରେ ଧୀରେ ଯେମିତି ପରିବେଶକୁ କ୍ଷତି ପହଞ୍ଚାଉଛନ୍ତି, ଯେତିକି ମାନେ ନଷ୍ଟ କରିକରି ଚାଲିଲେଣି, ସେଇଟାକୁ ଆଉ ଯେମିତି ନ କରନ୍ତୁ, ଆଉ ପରିବେଶ ପ୍ରତି ଯତ୍ନଶୀଳ ହୁଅନ୍ତୁ, ଯାହାଫଳରେ କି ଆମ ପରିବେଶ ଆମକୁ ଆମ ପାଇଁ ବହୁତ କିଛି ଉପକାର କରୁଛି, କିନ୍ତୁ ଆମମାନେ ତା'ର ଅପକାର କରିବାରେ ଚାଲିଛନ୍ତି। ସେଇଥିପାଇଁ ଗଛ ଲଗାଇବା ଦ୍ୱାରା ବର୍ଷା ହୁଏ, ଗଛ ଦ୍ୱାରା ଆମକୁ ଅକ୍ସିଜେନ୍ ମିଳିଥାଏ। ହଁ, ଦେଖନ୍ତୁ, ଆମର ପରିବେଶ ଦିବସ ଆଜି ଆମ ରାଉରକେଲା ବନଖଣ୍ଡ ତରଫରୁ ତଥା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହଯୋଗରେ ଆମେ ଆଜି ସିଭିକ୍ ସେଣ୍ଟରରେ ମଧ୍ୟ ଏଇଟା ଆୟୋଜନ କରୁଛୁ। ତ ଏଥିରେ ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ବା ସାରା ପୃଥିବୀରେ ଏଇ ଯେଉଁ ଆଜି ପରିବେଶ ଦିବସ ପାଳନ କରାଯାଉଛି, ଏହା ବିଗତ ଆପଣଙ୍କର 1973 ମସିହାରୁ ଆରମ୍ଭ କରିକି ଆଜି 50 ବର୍ଷରେ ଆମେ ପହଞ୍ଚି ପାରିଛୁ। ତ ଯେ ଗୋଟେ ମେସେଜ୍ ଦେବା ପାଇଁ ଆମେ ଚାହୁଁଛୁ ଯେ କିଭଳି ଭାବରେ ଆମେ ପରିବେଶକୁ ସୁରକ୍ଷା ଦେଇପାରିବା, ତା'ର ଯତ୍ନ ନେଇପାରିବା, ସମସ୍ତେ ସଚେତନତାର ବାର୍ତ୍ତା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା ତାହା ହିଁ। କାହିଁକିନା ଆପଣ ଦିନକୁ ଦିନ ଦେଖନ୍ତୁ, ଆମର ଯେଉଁ ଡେଭଲପମେଣ୍ଟ ହେବା ଯୋଗୁଁ ଆମର ପରିବେଶକୁ କଥା ଆମେ ଭୁଲି ଯାଉଛୁ, ଯେଉଁ ଗଛଲତା ନଷ୍ଟ କରାଯାଉଛି, ଜୀବଜନ୍ତୁ ନଷ୍ଟ ହୋଇଯାଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଇଭେନ୍ ଆପଣ ସମୁଦ୍ରରେ ଦେଖନ୍ତୁ, ସମୁଦ୍ରରେ ବିଭିନ୍ନ ପ୍ରକାର ଆବର୍ଜନା ଆମେ ସୃଷ୍ଟି କରୁଛୁ, ମଣିଷ ସମାଜ ହିଁ ସୃଷ୍ଟି କରୁଛି। ତ ତାକୁ ଆମେ କିଭଳି ଭାବରେ ସୁରକ୍ଷା ଦେଇପାରିବା, ଯେ କିଭଳି ଯତ୍ନ ନେଇପାରିବା, ତାହାର ହିଁ ମେସେଜ୍ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ପ୍ରୟାସ। ଦେଖନ୍ତୁ, ଆମ ବନଖଣ୍ଡର କିଛି ବଛାବଛା କର୍ମଚାରୀ ଆସିଥିଲେ ତଥା ଆମର ବିଭିନ୍ନ ଯେଉଁ ଗ୍ରାମାଞ୍ଚଳର VSS ବନ ସୁରକ୍ଷା ସମିତିର ବହୁତ ସଭ୍ୟ ସଭ୍ୟା ସେମାନେ ଆସିଥିଲେ ତଥା ଆଖପାଖ ଅଞ୍ଚଳର ମଧ୍ୟ ଲୋକମାନେ ଆଜି ସହଯୋଗ କରିଛନ୍ତି, ଆସି ଯୋଗଦାନ ଦେଇଥିଲେ। ରାଉରକେଲାନ ବନ ବିଭାଗ ତରଫରୁ ଗୋଟେ ପରିବେଶ ଦିବସ ପାଳନ କରାଯାଇଥିଲା, ଆର୍ ସ୍କାଉଟ୍ ଆଣ୍ଡ ଗାଇଡ଼ ଆର୍ ୟୁଥ୍ ହଷ୍ଟେଲ ତରଫରୁ ବି ଛୁଆମାନେ ରାଲି କରିଥିଲେ। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।